ଭୋଗରାଇର ଏକାଦଶୀ ସାହୁ ମୁଣ୍ଡ ଉପରେ ଋଣ ବୋଝ 1,47,000 ଋଣ ନେଇଥିଲେ 15,000 କିନ୍ତୁ ସୁଝୁଛନ୍ତି ପାଖାପାଖି 1,50,000 କେବଳ ଏକାଦଶୀ ଏକା ନୁହନ୍ତି ଏମିତି ଅନେକ ଚାଷୀଙ୍କର ଏଭଳି ଅଭିଯୋଗ ସେମିତି ଆଉ ଜଣେ ହେଲେ ସୁଶାନ୍ତ ଯିଏକି ଋଣ ନେଇନାହାନ୍ତି କିନ୍ତୁ ତାଙ୍କ ନାଁରେ ଆସିଛି ନୋଟିସ୍ ବାଲେଶ୍ୱର ଜିଲ୍ଲାରୁ ଏମିତି ଅନେକ ଚାଷୀଙ୍କ ନାଁରେ ଆସିଛି 1,00,000 ଟଙ୍କାର ନୋଟିସ୍ ବାଲେଶ୍ୱରରେ 1200ରୁ ଅଧିକ ଚାଷୀଙ୍କ ନାଁରେ ପାଖାପାଖି 5 କୋଟି ଲୁଟ୍ ଚିଟ୍ଫଣ୍ଡ ଭଳି ଜିଲ୍ଲାରେ ଲମ୍ବିଛି ସମବାୟ ଦୁର୍ନୀତିର ଚେର 20 ଡିସେମ୍ବର 5 ଘଣ୍ଟା ଜାଗା ଦେଇଥିଲି କିନ୍ତୁ 15,000 ଟଙ୍କା ଆଣିଥିଲି ସେଥିରେ ଦେଉଥିଲି ଲଗୁଥିଲି ଆଣୁଥିଲି ତାପରେ ମୋର ତ ଲୁଟି ସାରିବାକୁ 1,45,000 3 ଏକର ଜମି ଲଗେଇକି 1,45,000 ଟଙ୍କା ଲଗେଇଛନ୍ତି ଲୁଟି କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ପଇସା କାଢୁ ହେଲା ମୁଁ ତ ଦିନ ଦୁଃଖୀ ଦରିଦ୍ର ନା ନା ମୁଁ ଆମେ ନେଇ ନାହିଁ ବଢ଼େଇକି କରିଛନ୍ତି ଆମେ ତ ଆପ୍ଲାଏ କିଛି କରିନି ତ ଆମେ ଲୋନ୍ 1,00,000 ବିଷୟରେ ଜାଣିବା ଆମ ପାଖକୁ ଲୁଟି ସାରିଲା ପରେ 40,000ରୁ 45,000 ଟଙ୍କାର ଆମେ ଦାବି କରୁଛୁ ଯେ ଏଇଟା ଫଲ୍ସ କେସ୍ ଏଇଟା ଆମ ମାନେ ଏହାର କିଛି ତଦନ୍ତ ବିଚାର କରାଯାଉ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ମାନେ ଏଥିରେ ସମବାୟ ସମିତିର ସମ୍ପାଦକଠୁ ବାଲେଶ୍ୱର ବିବିସି ବ୍ୟାଙ୍କ ରେଜିଷ୍ଟ୍ରାର ଅଫିସ୍ ପର୍ଯ୍ୟନ୍ତ ଚେର ଲମ୍ବିଛି ଆଜି ପର୍ଯ୍ୟନ୍ତ ସ୍ପେଶାଲ ଅଡ଼ିଟ୍ ହୋଇଥିଲା ମଧ୍ୟ 65 ଇନକ୍ୱାରୀ ହୋଇଥିଲେ ମଧ୍ୟ 1800 ଚାଷୀ ଋଣ ପାଇପାରୁନାହାନ୍ତି ଏଥିରେ ଭିଜିଲାନ୍ସ ଇନକ୍ୱାରୀ ଆଜି ପର୍ଯ୍ୟନ୍ତ ତାର ତଦନ୍ତ ସରୁନାହିଁ ବାଲେଶ୍ୱର ସମବାୟ ଦୁର୍ନୀତିରେ କେବଳ ଚାଷୀ ନୁହନ୍ତି ଶାସକ ଦଳର ବିଧାୟକ ଆଣିଥିଲେ ଅଭିଯୋଗ ବିଧାୟକ ଅନନ୍ତ ଦାସ କହିଥିଲେ ମୁଁ ବି ଅଭିଯୋଗ କରିଛି ବାରମ୍ବାର ଚିଠି ପରେ ହୋଇନି କାର୍ଯ୍ୟାନୁଷ୍ଠାନ ଅଭିଯୋଗ ମୁଁ ମଧ୍ୟ ଜଣେ ଅଭିଯୋଗ କର୍ତ୍ତା ଆମର ବାଲେଶ୍ୱର ଜିଲ୍ଲାର ସୋସାଇଟି ଅଛି 5 କୋଟି ଟଙ୍କାର ହେରଫେର ହେଇଛି ଦାହୁଣ ଦାସ ସୋସାଇଟି ମୁଁ 4 ବର୍ଷ ହେଲା ଲେଖି ଲେଖି ଇଏ କରି ସେ କିଛି ହେଇପାରୁନି ବାଲେଶ୍ୱର ଭୋଗରାଇ ବ୍ଲକର ଦାହୁଣଦା ସମବାୟ ସମିତି ମହାଘୋଟାଲାରେ କିଏ ସେହି ପ୍ରଭାବଶାଳୀ ଯାହା ଚାପରେ ଚପି ଯାଇଛି ବିଧାୟକ ଅନନ୍ତ ଦାସଙ୍କ ଚିଠି ସମବାୟ ଅଡିଟ୍ ବେଳେ ପାଖାପାଖି 5 କୋଟିର ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠିଥିଲେ ବି ସମସ୍ତେ ଚୁପ୍ ଅଡିଟ୍ ପରେ ଧରାପଡ଼ିଥିଲା 1,00,000,000 ଟଙ୍କାର ଦୁର୍ନୀତି 2010-11ରୁ 2014-15 ଅଡିଟ୍ ରିପୋର୍ଟକୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା 1200ରୁ ଅଧିକ ଚାଷୀଙ୍କ ନାଁରେ 4,67,00,000ରୁ ଅଧିକ ଟଙ୍କାର ଘୋଟାଲା ସାମ୍ନାକୁ ଆସିଥିଲା ଖାଲି ସେତିକି ନୁହେଁ ପଶ୍ଚିମବଙ୍ଗର ଅଧିବାସୀଙ୍କ ଟଙ୍କା ହଡ଼ପ ହୋଇଥିବା ବେଳେ ମୃତ ବ୍ୟକ୍ତିଙ୍କ ନାଁରେ ଋଣ ପ୍ରଦାନ କରାଯାଇଥିବା ଅଡିଟ୍ ରିପୋର୍ଟରେ ସାମ୍ନାକୁ ଆସିଛି ଏହାପରେ ଭିଜିଲାନ୍ସ ତଦନ୍ତ ଚାଲିଥିଲେ ମଧ୍ୟ ସରୁନାହିଁ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧିକାରୀ କହିଛନ୍ତି କେଉଁ ଚାଷୀଙ୍କୁ କେତେ ଋଣ ମିଳିବ ସୋସାଇଟି ସ୍ଥିର କରିଥାଏ ଏବଂ ବ୍ୟାଙ୍କର କାମ ହେଲା ଅର୍ଥ ପ୍ରଦାନ କରିବା ସେପଟେ ମାମଲା ବିଚାରାଧୀନ ଥିବା କହି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସମବାୟ ସମିତି ସମୂହ ଉପନିବନ୍ଧକ ବ୍ୟାଙ୍କ ଋଣ ଦେଉଛି ଅର୍ଥ ଦେଉଛି ଯେ ଋଣ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରିବା ପାଇଁ କିନ୍ତୁ କାହାକୁ ସେମାନେ ଋଣ ଦେବେ କିଭଳି ଋଣ ସେମାନେ ଦେବେ ତାର କ୍ରେଡିଟ୍ ଲିମିଟ୍ ସୋସାଇଟି ଲେବୁଲରେ ହୁଏ ସୋସାଇଟି ଲେବୁଲରେ ତାର ମ୍ୟାନେଜମେଣ୍ଟ ବଡି ଅଛି ସେମାନେ ନିଷ୍ପତ୍ତି ନିଅନ୍ତି କିନ୍ତୁ ବ୍ୟାଙ୍କର କାମ ହେଉଛି ସମିତି ଚାଷୀମାନଙ୍କୁ ଋଣ ଲଗାଣ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ସେ ଅର୍ଥ ବ୍ୟାଙ୍କ ସୋସାଇଟିକୁ ଯୋଗାଇବ ସୋସାଇଟି ତାର ନୀତି ନିୟମକୁ ଅନୁକରଣ କରି ଚାଷୀମାନଙ୍କୁ ଋଣ ପ୍ରଦାନ କରିବ କିଛି କହିହେବନି କାହିଁକି ନା ବିଭିନ୍ନ କୋର୍ଟ ଅଛି ତେଣୁ ମୋର ବି ଗୋଟେ କୋର୍ଟ ଅଛି ତେଣୁ ହାଇୟର କୋର୍ଟରେ ଯେହେତୁ ଅଛି ମୁଁ କିଛି ରିମାର୍କ କରିବା ନାହିଁ କୋଟି କୋଟି ଟଙ୍କାର ହରିଲୁଟ୍ ପଛରେ କିଏ ଖୋଦ ଶାସକ ଦଳର ବିଧାୟକଙ୍କ ଅଭିଯୋଗ ପରେ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର କାହାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି ସରକାର କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଓ ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍